ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରୋମିତ ଗ୍ରାମରେ ଗତ 18 ତାରିଖ ମଙ୍ଗଳବାର ଦିନ ଭୟାବହ ଅଗ୍ନିକାଣ୍ଡରେ 6ଟି ପରିବାରଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଦିନ ମଜୁରିଆ ଲୋକ ହୋଇଥିବାରୁ ପକ୍କା ଘର କରିବାର ସକ୍ଷମ ନାହିଁ ତାଙ୍କର। ମୁଣ୍ଡ ଗୁଞ୍ଜିବା ପାଇଁ ଝାଟିମାଟି ଚାଳଛପର ଘର କରି ରହୁଥିଲେ। ଭଗବାନଙ୍କ ବିଡ଼ମ୍ବନା ହେତୁ ଅଜାଣତରେ କେମିତି ଅଗ୍ନିକାଣ୍ଡ ଘଟି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଦିନ ମଜୁରିଆ ଲୋକ ହୋଇଥିବାରୁ ମଜୁରୀ ଲାଗି ସଞ୍ଚିତ କରିଥିବା ଖାଦ୍ୟଶସ୍ୟ, ଆସବାବପତ୍ର, ଅତ୍ୟାବଶ୍ୟକ ସରକାରୀ କାଗଜପତ୍ର, ପିଲାଙ୍କ ପାଠପଢ଼ା ବହିପତ୍ର, ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସେହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସହ କୋଷାଧ୍ୟକ୍ଷ ପ୍ରୀତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସଂଘର କମିଟି ମେମ୍ବର ମାନସ ଦାସ, ସୂର୍ଯ୍ୟକାନ୍ତ ଦାସ, ରଞ୍ଜିତ ବେହେରା, ସରୋଜ ବେହେରା, ଦୀପକ ଓଝା, ଭଜନ ଖଟୁଆ, ପ୍ରିୟବ୍ରତ ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଶାନ୍ତ କୁମାର ବେହେରା ଏବଂ ସଂଘର ଅନ୍ୟମାନେ ଯାଇ ଅନୁଷ୍ଠାନ ତରଫରୁ ଏହି ପରିବାରଙ୍କୁ କିଛି ଶୁଖିଲା ଖାଦ୍ୟ ଆକାରରେ ଚୁଡ଼ା, ଅଟା, ଡାଲି, ଚିନି, ବିସ୍କୁଟ ପ୍ରଦାନ କରିଥିଲେ। ଆଗକୁ ଏହିଭଳି ପ୍ରୟାସ ଜାରି ରହିବ ବୋଲି ପରାମର୍ଶଦାତା ଶ୍ରୀ ପ୍ରଫୁଲ୍ଲ କୁମାର ମାଝୀ ଏବଂ ଅନ୍ୟମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍। ଦାସ। ଆମେ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଯୁବକ ସଂଘ ବଟିରେ ଆସିଛୁ। ଆଜି ଯେଉଁ ଦୁଃଖଭରା ଘଟଣା ଘଟିଯାଇଛି, ଏଥିରେ ଆମେ କିଛି ଆସି ଇଏ ସହାୟତା କରିବା ପାଇଁ କିଛି ଆସିଥିଲୁ। ଆଉ ଆମେ ବି ନିଜେମାନେ ସବୁ ଦେଖୁଛୁ, ଏଠି ବହୁତ ମାନେ ଯେଉଁ ଟାଇପ୍ର ଏ ଘର ପୋଡ଼ି ହେଇଛି, ଯେଉଁ ଅବସ୍ଥା ଆମେ ଦେଖୁଛୁ, ବହୁତ ଏ ଦୁଃଖଭରା ଇଏରେ ତ ଆମେ ଆଉ ବେଶୀ କିଛି କ'ଣ କହିବୁ? ଏଠି ଲୋକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇପଡ଼ିଛି। ଆମେ କିଛି ସାହାଯ୍ୟ କରିକି ଇଏ କରୁଛୁ। ତାଙ୍କୁ ଠାକୁରଙ୍କୁ ଡାକୁଛୁ, ସେଇ ଦୁଃଖଭରା ଇଏରେ ନ ଭାଙ୍ଗି ପଡ଼ନ୍ତୁ ସେ। ଆମେ ସମସ୍ତେ ମିଶି ତାଙ୍କୁ କିଛି ଇଏ କରୁଛୁ। ସମସ୍ତଙ୍କର ବି ଏଥିରେ ଇଏ ରହିବା ଦରକାର। କ'ଣ କହିବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ? ଆପଣ କ'ଣ ଅନୁରୋଧ କରିବେ? ଏଇ ଯେଉଁ ଦୁଃଖଦ ପରିବାର ପାଇଁ ଆପଣ କ'ଣ ଦାବି ରଖିବେ? ଆମେ ଦାବି ରଖୁଛୁ ଏତିକି, ଏ ସମୟରେ ଏବେ ତ କୋଭିଡ଼ର ଯେଉଁ ସିଚୁଏସନରେ ଆମେ ସମସ୍ତେ ଗତି କରୁଛୁ, ପୁଣି ଆ ପରେ ଏ ବଡ଼ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାହେଉଛି, ସମସ୍ତେ ପ୍ରଶାସନ ଆସି ଏ ଟାଇମ୍ରେ ତାଙ୍କ ଇଏ ପରିବାରକୁ, ଦୁଃଖଦ ପରିବାରକୁ ଉପରେ ଟିକେ ସହାୟ ହୁଅନ୍ତୁ ଏବଂ ଏଇ ଯେଉଁ ପରିସ୍ଥିତିର ସମ୍ମୁଖୀନ ସେମାନେ ହେଉଛନ୍ତି, କିଛି ସାହାଯ୍ୟ ଇଏ କଲେ ସେମାନେ ବି ବହୁତ ଟିକେ ଇଏ ଉପକାର ପାଇବେ।